तो वेलकम टू माय न्यू वीडियो शो तो आमे आजिर बाहलो पूरा पुरी रो अबड़ा खाना खाई जेना कि समलपुर अछे आ बहुत फेमस है आ उनके ते होटल के पहुंचवा लेला पहला ओटा पलन उतरबे ओटा पलन सीधा पलावे जेना कि आमे रास्ता देखाते जेमु चलो रास्ता देखते जेबे किन किन बाटे जेबे जे जद्दा कि फ्रेंड देखि पर तबे आ ओटा पलन बस्टन आडू आसुचू ଏଇଟା ଆମେ ବୁଢ଼ା ରଜା ଜଷ୍ଟ ଏଇଟା ପହଞ୍ଚିଲୁ ତ ବୁଢ଼ା ରଜା ଦେଇକରି ଆମେ ଆଗକୁ ଯିବାରେ ପଡ଼ବା ଆଉ ବୁଢ଼ା ରଜା ନ ବାହାରି ଗଲା ବେଳକୁ ଆମକୁ ଫ୍ଲାଏଓଭରଟେ ପଡ଼ବା ଯେନ୍ତା ଆପଣ ଆଗାଡ଼େ ଦେଖିପାରିବେ ତ ଦେଖୁନ୍ ଏଇଟା ଆଗକେ ଟିକେ ଯିମା ବୋଲେ ଟିକେ ତାର ଫ୍ଲାଏଓଭର ଷ୍ଟାର୍ଟ ହେବା ଯେନ୍ତାକି ଆମର ଫାଟକଟା ଅଛି ଆଉ ଫ୍ଲାଏଓଭର ଦେଇକରି ଆମେ ସିଧା ସେ ଚର୍ଚ୍ଚ ପାଖକେ ପହଞ୍ଚିବା ଦେଖ ଏଇଟା ଫ୍ଲାଏଓଭର ଷ୍ଟାର୍ଟ ହେଇଗଲା ହଁ ଦେଖିଛି ଅଛି ବି ଆଉ ଫ୍ଲାଏଓଭର ଷ୍ଟାର୍ଟ ହେଲା ଆମେ ଫ୍ଲାଏଓଭର ଦେଇକରି ସିଧା ଆମେ ଆରେ ମୋଡ଼କେ ପହଞ୍ଚିବା ଯେଉଁକି ଚର୍ଚ୍ଚ ଅଛି ଏଇଟା ସାଇଡ଼୍ରେ ଆମର ଜେ ଏମ୍ କଲେଜ ପଡ଼ବା ଅଟୋନମସ୍ କଲେଜ ଯେନ୍ଟା ଅଛି ୟୁନିଭର୍ସିଟି ଆଉ ସେମିତି ଗଲା ପରେ ଆମେ ଫେର ରାସ୍ତା ଆମେ ବତଉଛେଁ ଚାଲୁନ୍ ସେ ଜାଗାକୁ ପହଲା ପହଞ୍ଚିମା ଯେନ୍ତାକି ଦେଖିପାରୁଥିଲେ ମୁଇଁ କହିଲି ଯେ ଫ୍ଲାଏଓଭର ଆରେ ମୁଡ଼େ ଆମର ଚର୍ଚ୍ଚ ପଡ଼ିଛି ଦେଖନ୍ ଚର୍ଚ୍ଚ ଅଛି ଆଗରେ ସାମ୍ନାରେ ଏ ଟେମ୍ପୁ ଯିବାଟା ଆଗରେ ଜାଗା ଟ୍ରାଫିକ୍ ବହୁତ ଜାମ୍ ଅଛି ତ ହମ୍ପ ଦିଆ ହେଇଛି ଟ୍ରାଫିକ୍ ପୁଲିସ୍ ମାନେ ମିଶିବେ ଆର୍ ଆମେ ଇନ ସିଧା ଯିମା କାହିଁ ଇଆଡ଼େ ସିଆଡ଼େ ଯିବା ନାଇଁ ସିଧା ଯିମା ଦେଖନ୍ ସେ ଆଗରେ ଆଉ ଗୋଟେ ଫ୍ଲାଏଓଭର ନୂଆ ନୂଆ ବନିଛି ଯେନ୍ଟାକି ଆମର ସେ କଚେରୀକେ ବାହାରିଛି ଚାଲୁନ୍ ଆଗଟା ଦେଖମା ଚାଲୁ ତ ଦେଖିପାରୁଥିବେ ଯେନ୍ତାକି ମୁଁ କହିଥିଲି ଯେତେ ଗୋଟେ ଫ୍ଲାଏଓଭର ଷ୍ଟାର୍ଟ ହେବା ମାନେ ଗୋଲବଜାର ଉପରକୁ ଯାଇସି ଆଉ ଇଟା ଫ୍ଲାଏଓଭର ଉପରେ ଯିମା ସିଧା ଆମେ କଚେରୀକି ଛକେ ବାହାରମା ଏଇଟା ଗୋଟେ ରୁଟ୍ ଅଛି ଆଉ ଗୋଟେ ରୁଟ୍ ଆମର ଲେଫ୍ଟ ସାଇଡ଼୍ ରାସ୍ତା ଯାଇଛେ ଯେନ୍ଟାକି ଆମର ଲକ୍ଷ୍ମୀ ଟକେଜ ଦେଇକରି ଆମର ଅଶୋକା ଟକେଜ ଦେଇକରି ସିଧା ଜେଲ୍ ଛକେ ବାହାରିଛି ତ ଆମେ ଫ୍ଲାଏଓଭର ଉପରେ ଯାଉଛୁ କାହିଁକିନା ଯେବେ ଫ୍ଲାଏଓଭର ଉପରେ ଟିକେ ଭିଡ଼ଭାଡ଼ ଟିକେ ନାଇଁ ଥାଏ ସେପଟେ ଟିକେ ଯେନ୍ତା ଟ୍ରାଫିକ୍ ବହୁତ ଜାମ୍ ହେଇଛି କାରଣ ରୁଟ୍ଟା ସେଥିରେ ଫ୍ଲାଏଓଭର ତିଆରି ହେଇଛି ଭିଡ଼ଭାଡ଼ ହେଉଥିଲା ବୋଲି ଏଇଟା ଫ୍ଲାଏଓଭର ବହୁତ ବଢ଼ିଆ ହେଇଛି ଫ୍ଲାଏଓଭର ଆମେ ଯାଉଛୁ ଦେଖୁନ୍ ତ ଫ୍ରେଣ୍ଡସ୍ ଫ୍ଲାଏଓଭର ଉପରେ ଆମେ ସମ୍ବଲପୁରର ଟୋଟାଲ ଦୁଇ ଆଡ଼କେ ନଜାରା ଦେଖି ଦେଖିକରି ବର୍ତ୍ତମାନ ଏବେ କଚେରୀ ପାଖେ ପହଞ୍ଚିବାରକେ ହେଲୁନ ଯେନ୍ତାକି ଆପଣ ଦେଖୁଥିବେ ସାମ୍ନାରେ BSNL ଆମର ଏକ୍ସଚେଞ୍ଜ ଅଫିସ୍ ବି ଅଛି ରାଇଟ୍ ସାଇଡ଼୍ରେ କଲେକ୍ଟର ଅଫିସ୍ ବି ଆମର ଅଛି ତାପରେ ଆମେ ଏଇଟା କେନ୍ ଏଇଟା ଯେତେବେଳେ ବାହାରି ହେଲା ମାନେ ସମ୍ବଲପୁର ଡ୍ୟୁଟି ମାନେ ପୁଡ଼ି ନେଲା ବହୁତ ବଢ଼ିଆ ଦିଶିଲା ତ ଫିଲହାଲ ଆମେ ଏଇଟା ଦେଖୁନ୍ କଚେରୀ ଛକେ ପହଞ୍ଚୁଛୁ ଆମେ ସେବାଠୁ ଯାଇଥିଲେ ବି ହେଇଥିଲା କିନ୍ତୁ ବହୁତ ଭିଡ଼ଭାଡ଼ ଲାଗି ଆମେ ସିଧା ପଲାସୁଁ ଉପରେ ମେଲୁ ଆଉ ଫ୍ରି ଥିସି ଆଉ ଟେନସନ୍ ନାଇଁ ଆରାମସେ ଇଜିଲି ଡ୍ରାଇଭ୍ କରିକି ପଲେଇ ପାରିବେ ଭିଡ଼ଭାଡ଼ ଟ୍ରାଫିକ୍ ଦିନ ଯାଉ ବୋଲି ଏଇଟା ଦେଖୁନ୍ ଆମର କଚେରୀ ଛକ ଏଇଟା କଚେରୀ ଛକ ଆମେ ଲେଫ୍ଟ ସାଇଡ଼୍ ଯିବାର ଅଛି ଆର୍ ଆପଣ ବି ଆସିଲେ ଲେଫ୍ଟ ସାଇଡ଼୍କେ ଯିବେ ଯଦି ବାଟୁ ଆସିବେ ଲେଫ୍ଟ ସାଇଡ଼୍କେ ଯାଇକରି ସେଟା ଯାହା ଆମେ ଜେଲ୍ ଛକ୍କେ ପହଞ୍ଚିବୁ ଆପଣ ବି ଏ ବାଟୁ ଯେତେବେଳେ ଆସିବେ ଏ ବାଟୁ ଯେତେବେଳେ ଯେନ୍ତାକି ଦେଖି ପାରୁଥିବେ ଫ୍ରେଣ୍ଡସ୍ ଆମେ ଏଇଟା ବର୍ତ୍ତମାନ ଜେଲ୍ ଛକ୍କେ ପହଞ୍ଚିଗଲୁନ ଆଉ ଜେଲ୍ ଛକ୍ ନ ହେଇକରି ଆମେ ଆଗ୍କେ ଯିବାର ପଡ଼୍ବା ଇନ ରାଇଟ୍ ସାଇଡ଼୍ କାଟ୍ବାକେ ପଡ଼୍ବା ଆମେ ଯଦି ସେ ବାଟୁ ହେଇଥିତା ହେଟା ଡାଇରେକ୍ଟ ରାସ୍ତା ଥିଲା ଦେଖୁନ୍ ଏ ବାଟୁ ଗାଡ଼ିମାନେ ଆସୁଛେ ଯେ ରାଇଟ୍ କାଟିକରି ଫେର୍ ଆମେ ଲେଫ୍ଟ କାଟ୍ମା ଯେନ୍ଟାକି ଆମେ ସିଧା ଚାର୍ ଭାଟିକି ଯିବାର ଅଛି ଆମକୁ ଆଉ ଲେଫ୍ଟ କାଟିକରି ଆମେ ସିଧା ଏଇଟା ଜେଲ୍ ଛକରୁ ଲେଫ୍ଟ କାଟି ଡାଇରେକ୍ଟ ଯିମା ଏଇଟା ଆମେ ସିଧା ଚାର୍ ଭାଟିକି ଲେଫ୍ଟ ସାଇଡ଼୍ ଦେଖୁଥିବେ ଆମର ଯେ ଜେଲ୍ ଘର ତା ବାଉଣ୍ଡ୍ରି ଅଛେ ପାଚେରୀଟା ଆଉ ଆମେ ସିଧା ସିଧା ଆଗ୍କେ ଯିମା ତ ଚାଲୁନ୍ ପହେଲେ ସେ ଯାଉ ତ ଏଇଟା ଆମେ ପାଖାପାଖି ପହଞ୍ଚି ଆସିଲୁନ ଦେଖୁନ୍ ଲେଫ୍ଟ ସାଇଡ଼୍ ପେଟ୍ରୋଲ୍ ପମ୍ପଟେ ପଡ଼ିଲା ତାପରେ ଆମେ ଟିକେ ଆଗ୍କେ ଗଲେନ ଆମର ବଜାର ଇଣ୍ଡିଆ ବି ଅଛି ସପିଂ ମଲ୍ଟା ତ ଏଇଟା ଆମେ ଚାର୍ ଭାଟି ପହଞ୍ଚିଗଲୁ ଚାର୍ ଭାଟିକୁ ଟିକେ ଆମେ ଆଗ୍କେ ଯିମା ଏଇ ଜାଗାନୁ ଟିକେ ଆଗ୍କେ ସେ ଆଗ୍କେ ଯିମା ଯେନ୍ଟାକି ସେ ଜାଗା ଆମର ଯେନ୍ ଜାଗାକେ ଆମେ ଯାଉଛୁ ସେ ଜାଗାକେ ପହଞ୍ଚିମା ତ ଆପଣମାନେ ବି ଏଇ ବାଟେ ବାଟେ ଯିବେ ଯେନ୍ତା ମୁଁ ଗୋଟେ ପଠେଇଛେ ଆଉ ଏଇଟା ଆର୍ ଟିକେ ଦୂରରେ ଆମେ ପହଞ୍ଚିଯିମୁ ଦେଖନ୍ତୁ ପିଲାରେ ଆମେ ପହଞ୍ଚିଗଲୁନ ଲେଫ୍ଟ ସାଇଡ଼୍ରେ ଅଛି ଯେନ୍ଟାକି ଲୋକ ଦେଖା ବି ନାଇଁ ଯେ ଭିତରିଆ ଅଛେ ତ ଫାଇନାଲି ଫ୍ରେଣ୍ଡସ୍
ଆମେ ପହଞ୍ଚିଗଲୁ ଓଡ଼ିଆ ସ୍ୱାଦ ଯେନ୍ଟାକି ଆମର ପୁରୀ ଅଭଡ଼ା ମିଦାଲ ଖାନା ମିଲ୍ସି ପୁରୀ ଅଭଡ଼ା ରନ୍ଧା ଏନ ମିଲ୍ସି ଖାଇବାର୍ ଲାଗି ତ ଚାଲୁନ୍ ଟେଷ୍ଟ କରିକି ଦେଖମା କେନ୍ତା ଲାଗ୍ସି ଆମର ଗୁରୁ ଆଗେ ଆଗେ ଗଲି ଯାଉଛନ୍ ବିକ୍ରମ ଗୁରୁ ଏଇଟା ଫେର ପହଞ୍ଚିଲୁ ଆମେ ଆଉ ଛୁଟି ଆମେ ଟିକେ ଟିକେ ଦେଖଉଛେ ଆପଣଙ୍କୁ କେମିତି ଖାଉଛନ୍ ଲୋକମାନେ ସମସ୍ତେ ଖାଉଛନ୍ ଏନ ଆଉ ବହୁତ ଆନନ୍ଦରେ ଖାଉଛନ୍ ସ୍ୱାତି ସ୍ୱାତି ଖାନା ମିଲ୍ସି ପୁରା ଭେଜିଟେରିଆନ୍ରେ ବିନା ଇଏ ୱେଲ୍ ଏସନ୍ର ତ ଆମର ଗୁରୁ ବି ବସିଛନ୍ ହାତକୁ ତା ଦେଇକରି ଆସିଲେ ଆଉ ଆଉ ବହୁତ ମନ ଅଛି ବହୁତ ଖାଇବାର ଇଚ୍ଛା ଥିଲା ବି ତାଙ୍କର ବି ମୋର ବି ଯେ ଅଭଡ଼ା ଯଦି ମିଳୁଛି ବୋଲେ ପୁରୀ ତ ଯିବାଟା ଏହା ସାଙ୍ଗେ ସାଙ୍ଗେ ମୁସ୍କିଲ ତ ଏଇଟା ଖଲି ଦେଲେ କଦେଲ ପତର ଦେଉଛନ୍ କଦେଲ ପତର ଦିଏ ଦେଖୁନ୍ ଏଇଟା ସେ ଭାତ ଦେଲେନ ଆଉ ଭାତ ଦୁଇ ଦୁଇ ଚାମଚ ଭାତ ଦେଲା ଖାଇଲା ବହୁତ ପେଟ ପୁରୀ ଗଲା ଆକ୍ଚୁଲି ଆମେ ଆପଣମାନେ ବି ଆସୁନ୍ ଏମିତି ଖାଉନ୍ ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାନା ଦିଏ ଘରେ ଖାଇଲା ନାଇଁ ଲାଗ୍ବାର୍ ତେଲ ମସଲା ବେଶୀ ନାଇଁ ଲାଗ୍ବାର୍ ଖରାପ ନାହିଁ ଦେଖୁନ୍ ଏଇଟା ଡାଲମା ଡାଲମା ଯେ ହେଲାନ ଏତେ ଖାନା ଖାଇଦେଲେ ବହୁତ ହେ ଦେଖୁନ୍ କେତେଟା ଡାଲମା ଦିଆ ହେଲା ଆଉ ତାର ପରେ କାଁ କାଣା ଦେବା ଦେବେ ଦେଖୁନ୍ ନୁନ୍ ଦେଲେନ ତାର ପରେ ଏଇଟା ଲେମ୍ବୁ ଆଉ ଲଙ୍କା ବି ଦେଲେନ ଏଇଟା ସ୍ପେଶାଲ ଏଇଟା ପନିର ସ୍ପେଶାଲ ଥାଲି ସ୍ପେଶାଲ ଖାନା ଏଇଟା ଯେମିତିକି ପନିର ବି ଦିଆ ହେସି ଏଇଟା ଗୋଟେ ମିଠା ଭାତ ଦିଆ ବି ଦିଆ ହେଉଛି ବେସର ଦେଉଛନ୍ ଯେନ୍ଟା ପୁରୀ ଦେଶ ଦେଉଛନ୍ ଏଇଟା ଗୋଟେ ପଣସ ତରକାରୀ ବହୁତ ବଢ଼ିଆ ଲାଗେ ରନ୍ଧାଟା ହେଇଛି ଗୋଟେ ସେ ମିଠା ଖଟା ଟମାଟୋ ଯେନ୍ଟା ବନା ହେଇଛି ଦେଖନ୍ କେତେଟା ଆଇଟମ୍ ଦେଉଛନ୍ ଯେ ବନବାରେ ପଡ଼ୁଛି ମୁଁ ଏକ ଦୁଇ ତିନି ଚାରି ପାଞ୍ଚ ଆଠ ଏବେ ଦେଖ କାଣା ଆଲେ ଶାଗଟେ କ'ଣ ଗୋଟେ ହେଲେନ ଆଚ୍ଛା ଆଚ୍ଛା ଦେଖୁନ୍ ଦେଖିଲା ବେଳେ ତ ଲାଲ ଥିକି ପୁଡ଼ିଛେ ପୁରା ଆର୍ ପୁରୀ ଯେନ୍ ଆମେ ବସିକରି ଖାଇସୁ ଖଲିର ଅବଡ଼ା ପୁରା ସେନ୍ତା ପୁରା ୟାଦ ପୁଲେଇ ହେବା ଜାନ ଯେ ଆପଣ ପୁରୀରେ ବସିକରି ଅବଡ଼ା ଖାଉଛନ୍ତି ଚାଲ ଟେଷ୍ଟ କର୍ମା ଦୋକାନ ଗୁରୁ କହୁଛନ୍ତି ଟେଷ୍ଟ କରିକି ଦେଖମା କେନ୍ତା ଲାଗୁଛେ ଆମର ବିକ୍ରମ ଗୁରୁ ଆରମ୍ଭ କରୁଛନ୍ ହେଲେ ବହୁତ ସ୍ୱାଦିଷ୍ଟ ଖାନା ଆଉ ଲାଗ୍ବା ଦିଶୁଛେ ବି ଯେଉଁଟା ଖାଇଲେ ତାର ମନ ଆନନ୍ଦ ହେଇଯିବା ଗୁରୁ ଖାଇଲେ ଆର୍ ବୋଇଲେ ଆରେ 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 ଏକ ନମ୍ବର ଅଛେ ବୋଇଲେ ନିଜେ ରନ୍ଧାବଢ଼ା ବି କରସନ୍ ତ ଟିକେ ଆର ମୁଇଁ ବି ଟିକେ ଖାଇମି ଏହାଦେ ଆଗରୁ ମୁଇଁ ବି ତ ଜାଣିବା କଲା ଟେଷ୍ଟ କେନ୍ତା ଲାଗୁଛେ ହେଲେ ଆପଣମାନେ ବି ଆସୁନ୍ ଆସିକରି ଖାଉନ୍ ତାର ଟେଷ୍ଟ ବହୁତ ଜବରଦସ୍ତ ଟେଷ୍ଟ ତ ଦେଖୁନ୍ ମୁଇଁ ବି ଟିକେ ଖାଇ ଦେଖ୍ସି କ୍ୟାମେରା ବି ସେଠିକି ନା ଆଉ ନିଜେ ଧରିକି କଲା ବୋଲିକି ଆଉ ମୁଁ ଟିକେ ଭଗବାନଙ୍କୁ ଟିକେ ଅର୍ପଣ କରସେ ତାପରେ ଖାଇସି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ବି ସତ ସତ କଥା କହିଲେ ଆଉ ଦେଖୁନ୍ ତାପରେ ସେ ଆଉ ଗୋଟେ ଜିନିଷ ଦେଇଛନ୍ ସେ ଆମର ମାଲପା ବି ଦେଇଛନ୍ ମାଲପା ଦେଇଛନ୍ ଆଉ ଟିକେ ଖାଉଛେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ଲା ତ ଆପଣ ବି ଆସ ତ ଫ୍ରେଣ୍ଡସ୍ ଖାନା ତ ବହୁତ ଟେଷ୍ଟ ଲାଗ୍ଲା ଓଡ଼ିଆ ସ୍ୱାଦ ହୋଟେଲ ଯେନ୍ଟାକି ଆମର ଚାରବାଟି ପାଖ ଅଛିଟା ଆଉ ଭିଡ଼ିଓ କେନ୍ତା ଲାଗ୍ଲା ଲାଇକ୍ ଦେବେ କମେଣ୍ଟ ଦେଇକରି ବତାବେ ଯେନ୍ତା ତ ଭିଡ଼ିଓ ଫେରେ ଆଣମୁ ଆଗ୍କେ ତ ଥରେ ନିଜେ ଖାଇକରି ଯାଉନ୍ ବଢ଼ିଆ ଲାଗ୍ବା ନିଜେ ନା ଖାଇବା ତ ଟେଷ୍ଟ ଜାଣି ନାଇଁ ପଡ଼େ କିନ୍ତୁ ବହୁତ ନର୍ମାଲ ଖାନା ପେଟ ଖରାପ ନା ହୁଏ ଆର୍ ଡାକ୍ତର ନିକେ ବି ଯିବାର ନା ପଡ଼େ ତ ଏଇନେ ଭିଡ଼ିଓକୁ ରଖୁଛନ୍ ବା